ओम मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्ष मंगलम पुरुषोत्तम माधव माधव वाक्यम माधव माधव हरि स्मरन्ति साधव नित्यं सर्वकार्येषु माधवम्। शुक्लं वरधरं विष्णु शशिवर्णं चतुर्भुजं प्रसन्नं वदनं ध्यायते सर्वविघ्नोपशान्तये। स्मृति सकल कल्याण भाजन यत्र जायते पुरुषं तमजं नित्यं व्रजामि शरणं हरिं। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं ज्योतिर्भिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं सर्वलोकैकनाथं सर्वलोकैकनाथं। श्रीकृष्ण गोविन्द हरे मुरारी हे नाथ नारायण वासुदेव हे नाथ नारायण वासुदेव हे नाथ नारायण वासुदेव। हरे मुरारी मधुकैटभारी गोविंद गोपाल मुकुंद सौरी जगेशु नारायण कृष्ण विष्णु निराश्रय माम जगदीश रक्षो। त्वमेव माता च पिता त्वमेव त्वमेव बन्धु सखा त्वमेव त्वमेव विद्या द्रविणं त्वमेव त्वमेव सर्वं मम देव देव त्वमेव सर्वं मम देव देव त्वमेव सर्वं मम देव देव। परम आराध्य परम नमस्य परात्पर परमेश्वर अनंत कोटि ब्रह्मांड नायक जगदीश्वर जगन्नाथଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଧ୍ୱଜାବନ୍ଧା ସେବାର ଅପୂର୍ବ ଦିବ୍ୟ ଦର୍ଶନକୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ। ସମସ୍ତେ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ ପ୍ରଭୁଙ୍କର ଉନ୍ମୁକ୍ତ ସେଇ ଗୋଟିଏ ଅନନ୍ୟ ସେବା ଧ୍ୱଜାବନ୍ଧା ସେବା ଦର୍ଶନ କରିବାରେ ଆପଣ ଅପେକ୍ଷା କରିଥିଲେ। ସେ ଅପେକ୍ଷାର ଯେତେବେଳେ ଶେଷ ହୋଇଯାଇଛି, ଧ୍ୱଜାବନ୍ଧା ସେବକ ଆସି ଶ୍ରୀମନ୍ଦିରର ଶୀର୍ଷ ଭାଗରେ ପହଞ୍ଚିଛନ୍ତି। ଆମେ ନିଶ୍ଚିତ ହୋଇଗଲୁ ସେବାର ଦର୍ଶନ ଆଜି ଆମେ ପ୍ରାପ୍ତ ହେବୁ। ତେଣୁ ରବିବାର ଦିନଟି ହେଉଛି ସୂର୍ଯ୍ୟଙ୍କର ବାର। ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଆମେ ଉପାସନା କରିଥାଉ, ଯେଉଁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିଥାଉ, ସର୍ବରୋଗ ହାରକ ହେଉଛନ୍ତି, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ସୂର୍ଯ୍ୟଙ୍କୁ ଉପାସନା କରିବା ଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ। ପରିବାରର ଆରୋଗ୍ୟ କାମନା କରି ଆମେ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଦର୍ଶନ କରିଥାଉ। ତେଣୁ ସୂର୍ଯ୍ୟଙ୍କର ବାର ହେଉଛି ରବିବାର। ରବିବାରରେ ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହୋଇଛେ ପ୍ରଭୁଙ୍କର ସେଇ କରୁଣା ପାଇଁ, କୃପା ପାଇଁ। ଏକମାତ୍ର ଠାକୁର ପ୍ରଭୁ ତାଙ୍କର କରୁଣାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ତାଙ୍କ କରୁଣା ବିନା କିଛି କରିହୁଏ ନାହିଁ। କେତେବେଳେ ସେ କାହାକୁ କିଭଳି ଭାବରେ କୃପା କରୁଣା ପ୍ରଦାନ କରନ୍ତି ସିଏ ହିଁ ଜାଣନ୍ତି। କାରଣ ପ୍ରାଣ ହିଁ ବ୍ରହ୍ମ, ପ୍ରାଣ ହିଁ ଜଗନ୍ନାଥ। ତାଙ୍କରି ନିର୍ଦ୍ଦେଶରେ ମନୁଷ୍ୟ କାହିଁକି ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ଶ୍ୱାସ ରୂପୀ ବାୟୁ ଚଳା ଇଏ ଯେଉଁ ପତାକା ଲାଗିର ଦୃଶ୍ୟ ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି, ସେଇ ପରମବ୍ରହ୍ମଙ୍କର କୃପା। ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ସକଳ ପ୍ରାଣୀଙ୍କର ପ୍ରାଣ, କାରଣ ପ୍ରାଣ ହିଁ ବ୍ରହ୍ମ, ପ୍ରାଣ ହିଁ ଶ୍ରୀ ଜଗନ୍ନାଥ। ତାଙ୍କରି ନିର୍ଦ୍ଦେଶରେ ଆଜି ସେବକମାନେ ଆସିଛନ୍ତି ତାଙ୍କର ସେବା କରିବା ପାଇଁ। ତାଙ୍କରି ନିର୍ଦ୍ଦେଶରେ ମନୁଷ୍ୟ କାହିଁକି ପ୍ରତ୍ୟେକ ଜୀବ ଶରୀର ମଧ୍ୟରେ ଯେଉଁ ଶ୍ୱାସ ରୂପୀ ବାୟୁ ଚଳାଚଳ କରୁଛି, କାହା ନିର୍ଦ୍ଦେଶରେ ନା ଭଗବାନଙ୍କର ନିର୍ଦ୍ଦେଶରେ। ସେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ବୋଲି ଆମର ନିଶ୍ୱାସ ଯାଉଛି, ପ୍ରଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ନେଲା ଭିତରେ ଆମେ ଭଗବାନଙ୍କୁ ଅନୁଭବ କରୁ, ବିଶ୍ୱାସ କରୁ। ଶ୍ୱାସ ଯଦି ନ ଚାଲିବ ତେବେ କ'ଣ ନା ମୃତ୍ୟୁ। ତେଣୁ ଗୋଟିଏ ଶ୍ୱାସ ତ୍ୟାଗ ଖଣ୍ଡ ମୃତ୍ୟୁ, କ୍ଷଣିକ ମୃତ୍ୟୁ। ଗୋଟିଏ ଶ୍ୱାସ ଗ୍ରହଣରେ ପୁନର୍ଜୀବନ, ଗୋଟିଏ ନିଶ୍ୱାସ ପ୍ରଶ୍ୱାସରେ ଗୋଟିଏ ଜୀବନ ନବକଳେବର ସମ୍ପୂର୍ଣ୍ଣ ହେଉଛି ନା ନାହିଁ? ଆମେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେଇ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ହିଁ ଆମର ନବକଳେବର ସମ୍ପୂର୍ଣ୍ଣ ହେଉଛି। ପ୍ରତ୍ୟେକ ଶ୍ୱାସରେ ମଣିଷର ଶରୀର, ମନ, ବୁଦ୍ଧିର ପରିବର୍ତ୍ତନ ଘଟୁଛି, ବୟସ ବୃଦ୍ଧି ଘଟୁଛି। ତେଣୁ ପ୍ରବାଦ ଅଛି, ଆୟୁର୍ବାୟୁ ପ୍ରତି ମୁହୂର୍ତ୍ତରେ ଆୟୁଷ କ୍ଷୟ ହେଉଛି। ବାଲ୍ୟ, ଯୌବନ, ପୌଢ଼ତ୍ୱ, ବାର୍ଦ୍ଧକ୍ୟ ଆଦି ନବ ନବ କଳେବର ମନୁଷ୍ୟ ବିଭୂଷିତ ହେଉଛି ନା ନାହିଁ? ସେ ମଣିଷ ଆଜି ପ୍ରଭୁଙ୍କ ପାଖରେ ଶରଣ ଯାଇକି ସମର୍ପିତ ଭାବରେ ପ୍ରଭୁଙ୍କ ନାଁକୁ ସେ ନାମ ବ୍ରହ୍ମକୁ ଉଚ୍ଚାରଣ କରୁଛନ୍ତି। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମରେ ଯେଉଁ ଆନନ୍ଦ, ଜୟ ଜଗନ୍ନାଥ, ସେ ପ୍ରଭୁଙ୍କ ନାମରେ ଯେଉଁ ସିଦ୍ଧି, କାରଣ ପ୍ରଭୁଙ୍କ ନାମକୁ ଧରିଲେ ସିଦ୍ଧି ହେଇଥାଏ, ପ୍ରଭୁଙ୍କ ନାମକୁ ଧରିଲେ ଆନନ୍ଦ ମିଳିଥାଏ। ସାଧନା ଦ୍ୱାରା ମନୁଷ୍ୟର କ'ଣ ନା ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ସମସ୍ତ କିଛି ସମଗ୍ର ଜୀବନ ଶ୍ରୀ ଜଗନ୍ନାଥ ଚେତନାରେ ରୂପାନ୍ତରିତ। ମନୁଷ୍ୟର ଜୀବନ ସ୍ନେହ, ସେଇ ସ୍ନେହମୟ ଜୀବନ ଭିତରେ ଜଗନ୍ନାଥଙ୍କର ନାମ। ଭକ୍ତମାନେ କରୁଣା ମାନବତାର ପରିପୂର୍ଣ୍ଣ ହୋଇଯାଏ ଯେତେବେଳେ ଦେଖୁଛନ୍ତି ଜଗନ୍ନାଥଙ୍କର ଶରଣାପନ୍ନ ଯାଇ ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ସିଏ ଧାରଣ କରୁଛନ୍ତି। ସିଏ ଭାବୁଛନ୍ତି ଜଗନ୍ନାଥଙ୍କର ଆଶିଷ ନିଶ୍ଚିତ କୃପା କରୁଣା ମିଳିଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଶରୀର ମଧ୍ୟରେ ସର୍ବତ୍ର ସର୍ବବିଶ୍ୱରେ ପରିବ୍ୟାପ୍ତ ହୋଇଥିଲେ ମଧ୍ୟ ଜଗନ୍ନାଥ ଅଣୁଠାରୁ ସୂକ୍ଷ୍ମତର। ତେଣୁ ଭଗବାନଙ୍କର ଏକ ଅବତାର ବାମନ ଅବତାର। ପରମବ୍ରହ୍ମ ଭଗବାନଙ୍କର ଅତି ସୂକ୍ଷ୍ମାତି ସୂକ୍ଷ୍ମ, ଅତି ବୃହାତି ଅତି ବୃହତ ରୂପକ ବର୍ଣ୍ଣନା କରିବାକୁ ଯାଇ ଉପନିଷଦ ଶାସ୍ତ୍ରମାନେ ମଧ୍ୟ ବର୍ଣ୍ଣନା କରିଛନ୍ତି। ପ୍ରଭୁ କେତେବେଳେ ସୂକ୍ଷ୍ମାତି ସୂକ୍ଷ୍ମ ହେଇଯାଆନ୍ତି, ବାମନ ରୂପ ଧାରଣ କରନ୍ତି, କେତେବେଳେ ବୃହତ ରୂପ ମଧ୍ୟ ଧାରଣ କରନ୍ତି, ବୃହତାତି ବୃହତ ରୂପକୁ ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି, ଶାସ୍ତ୍ରମାନେ କରିଛନ୍ତି। ତେଣୁ କେତେବେଳେ ସେ କେଉଁ ରୂପରେ ପ୍ରଭୁ କାହାକୁ ଦର୍ଶନ ଦେବେ ସେ କଥା ପ୍ରଭୁ ହିଁ ଜାଣନ୍ତି। କାରଣ ଆମେ ଯେତେବେଳେ ଜାଣୁଛେ ପ୍ରଭୁ ସର୍ବବ୍ୟାପ୍ତ, ସିଏ ତାଙ୍କର ଲୀଳା ଅପାର, ଯିଏ ଯୁଗେ ଯୁଗେ ଅବତାର ନେଇଥାନ୍ତି ପରିତ୍ରାଣ ସାଧୁନା, ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ। କାହିଁକି ତାଙ୍କୁ ଅବତାର ନେବାକୁ ପଡ଼େ ଭଗବାନଙ୍କୁ? ନା ଭକ୍ତମାନଙ୍କ ପାଇଁ ଅବତାର ନେଇଥାନ୍ତି। ଯୁଗ ଯୁଗେ ତୁମର ଅବତାର ନିଅ କାହା ପାଇଁ? ନା ପରିତ୍ରାଣ ସାଧୁନା, ସାଧୁମାନଙ୍କର ପରିତ୍ରାଣ ପାଇଁ। ବିନାଶାୟ ଚ ଦୁଷ୍କୃତାମ, ଦୁର୍ଜନ ଦୁଷ୍ଟ ଦଳନ ପାଇଁକି। ଆଉ କ'ଣ କରନ୍ତି ପ୍ରଭୁ? ଅବତାର ନିଅନ୍ତି ଧର୍ମ ସଂସ୍ଥାପନାର୍ଥେ, ଧର୍ମ ସଂସ୍ଥାପନା ପାଇଁକି। ତୁମର ଜନ୍ମ କର୍ମ ମଧ୍ୟ ଦିବ୍ୟ ବୋଲି ତୁମେ କହିଛ। ତୁମେ କହିଛ ଇଚ୍ଛାମୟ, ଧନ୍ୟ ତୁମର ଇଚ୍ଛା, ତୁମରି ବିଚିତ୍ର ଇଏ ଲୀଳା। କର୍ପୂରା ଆଳତି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ସମ୍ପନ୍ନ କରୁଛନ୍ତି ଧ୍ୱଜାବନ୍ଧା ସେବକ। ହନୁମାନଙ୍କର ଆପାଦ ମସ୍ତକ ପାଦ ଦେଶରୁ ଶୀର୍ଷ ଦେଶ ମସ୍ତକ ଦେଶ ଯାଏଁ ତାଙ୍କର ଆଳତି କରିବାର ଯେଉଁ ପ୍ରକ୍ରିୟା ଦେଖୁଛନ୍ତି, ବିଧାନ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବେ ଆଳତି ବଢ଼ିବା ପରେ ସେ ପୁନଶ୍ଚ ସେବା କରିବାର ଯେଉଁ ସ୍ପୃହା, ସେବା କରିବାର ଯେଉଁ ଶ୍ରଦ୍ଧା, ସେବା ଭିତରେ ଯେଉଁ ଆନନ୍ଦ ସିଏ ହିଁ ଅନୁଭବ କରନ୍ତି। ଏପଟେ ଭକ୍ତମାନେ ମଧ୍ୟ ଦର୍ଶନରେ ଆନନ୍ଦ ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ହେ ପ୍ରଭୁ ଜଗନ୍ନାଥ ପରାତ୍ପର ପରମେଶ୍ୱର, ହେ ଈଶ୍ୱର ପ୍ରଭୁ, ତୁମକୁ କିଏ କେତେ ପ୍ରକାର କେତେ ଭାବରେ ଡାକୁଥାଏ। କିଏ ତୁମକୁ ଉପଲବ୍ଧି କରିବା, କିଏ ତୁମକୁ ଅନୁଭବ କରିବା ମାନବ ମନର ଅତୀତ ସିଏ। କାରଣ ମନାତୀତ ଅବସ୍ଥାକୁ ନଗଲେ ତୁମକୁ ଧରିବା କଷ୍ଟ। ପ୍ରଭୁ କୁହାଗଲା ମନାତୀତ ଅବସ୍ଥାକୁ ନଗଲେ ପ୍ରଭୁଙ୍କୁ ଧରିବା କଷ୍ଟ। ତଥାପି ଶତ ଶତ ଗ୍ରନ୍ଥ ତୁମରି ଲୀଳା ମହିମାକୁ ଶତମୁଖରେ କୀର୍ତ୍ତନ କରୁଛି। ତୁମେ ପୁରୁଷୋତ୍ତମ, ପୁରୁଷର୍ଭ, ପୁରୁଷ ଶ୍ରେଷ୍ଠ, ତୁମେ ହିଁ ଅନନ୍ତ ରୂପ। ହେ ଅନନ୍ତ ରୂପ, ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ଏ ବିଶ୍ୱର ଏକମାତ୍ର ଲୟ ସ୍ଥାନ। ଭକ୍ତ ସେତେବେଳେ ତାଙ୍କୁ ପ୍ରାର୍ଥନା କରେ ଭଗବାନଙ୍କୁ। ଯେତେବେଳେ ଭଗବାନଙ୍କୁ ସେ ମନ ଭିତରେ ଚିନ୍ତା ଧ୍ୟାନ କରିଥାଏ, ଆଜି ଯେମିତି ମନ ଭିତରେ ପ୍ରଭୁଙ୍କର ରୂପକୁ ସ୍ୱରୂପକୁ ସମସ୍ତେ ହୃଦୟ ଭିତରେ ରଖିଛନ୍ତି ଏବଂ ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ର ନିକଟରେ ରହିଛି। ଯିଏ ଦଣ୍ଡାୟମାନ ହେଇଛନ୍ତି ସମସ୍ତଙ୍କର ଲକ୍ଷ୍ୟ ସିଂହଦ୍ୱାରରେ ନାହିଁ, ସମସ୍ତଙ୍କର ଲକ୍ଷ୍ୟ ପତିତ ପାବନଙ୍କ ପାଖରେ ନାହିଁ। ଯିଏ ବସିଥାଉ କିଏ ଠିଆ ହେଇଥାଉ, ସମସ୍ତଙ୍କର ଲକ୍ଷ୍ୟ ନୀଳଚକ୍ର ସେଇ ପତିତ ପାବନ ବା ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ତାଙ୍କର ଲକ୍ଷ୍ୟ ରହିଛି। କିଭଳି ଭାବରେ ସେବା ଧ୍ୱଜାବନ୍ଦା ସେବକ କରୁଛନ୍ତି, କାରଣ ଭକ୍ତମାନେ ପରିବର୍ତ୍ତନ ହୁଅନ୍ତି। ଆଜି ଯିଏ ଦେଖୁଛି ସେ କାଲିକି ଦେଖୁନଥାଏ, କାରଣ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି। ତେଣୁ ପ୍ରତିଦିନ ଭକ୍ତକୁ ଏହା ନୂଆ ନୂଆ ଲାଗିଥାଏ। ଯିଏ ନୂଆ ଦେଖୁଥାଏ ତାକୁ ନୂଆ ଲାଗୁଥାଏ, ଯିଏ ପ୍ରତିଦିନ ଦେଖୁଥାଏ ତାକୁ ବି ଆନନ୍ଦ ଲାଗୁଥାଏ। ସେ ଆନନ୍ଦର ଉତ୍ସ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ, ଜୟ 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 ସମବେତ ଭକ୍ତ ଏକତ୍ରିତ ଭାବରେ ଏକ ଲୟ ନେଇ, ଏକ ମନ ନେଇ ପ୍ରଭୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି, ହାତ ଯୋଡ଼ି ଦେଉଛନ୍ତି। ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ପରମ ଧାମ, ତୁମେ ହିଁ ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇ ଅବସ୍ଥାନ କରିଛ। ହେ ମହାପ୍ରଭୁ, ତୁମେ ସର୍ବକାରଣର କାରଣ, ତୁମେ ହେଉଛ ସର୍ବକାରଣର କାରଣ। ତୁମକୁ ଭକ୍ତ କେତେବେଳେ ରାମଚନ୍ଦ୍ରଙ୍କ ବିଗ୍ରହ ରୂପରେ ନୀଳକନ୍ଦରରେ ସ୍ମରଣ କରେ, ସେଥିପାଇଁ ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରରେ ପବନ ସୁତ ମହାବଳୀ ମହାବୀର ହନୁମାନ ବିରାଜିତ, କାରଣ ତୁମେ ହେଉଛ ରାମ। ଦ୍ୱାରର ରକ୍ଷକ ଭାବରେ ଶ୍ରୀରାମ ଭକ୍ତଙ୍କ ଦୃଷ୍ଟିରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। କାରଣ ହନୁମାନ କାହିଁକି ରହିଲେ ନା, ହନୁମାନ ଆଜି ଶ୍ରୀକ୍ଷେତ୍ରରେ ଚାରି ଦ୍ୱାର ଶ୍ରୀକ୍ଷେତ୍ର ମଧ୍ୟରେ ରହିଛନ୍ତି। ସେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ବିଗ୍ରହରେ ବା ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କୁ ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ସେ ଦର୍ଶନ କରୁଛନ୍ତି। ଶ୍ରୀରାମଚନ୍ଦ୍ର ନିଜର ଚରିତ୍ର ଆଚରଣ ପ୍ରତ୍ୟେକ ଲୀଳା ମଧ୍ୟରେ ନିଜର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ତାଙ୍କରି ମର୍ଯ୍ୟାଦା ଯୁଗ ଯୁଗ ମନୁଷ୍ୟକୁ ସତ ପଥରେ, ଧର୍ମ ନୀତି ନିୟମ ସାଧନା ପଥରେ ଅଗ୍ରସର କରାଇଛି। ତେଣୁ ତୁମକୁ ଭକ୍ତ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ସ୍ମରଣ କରନ୍ତି, ତୁମକୁ ରାମଙ୍କ ଶ୍ରୀରାମଙ୍କ ରୂପରେ ସ୍ମରଣ କରନ୍ତି, ତୁମକୁ ଶ୍ରୀକୃଷ୍ଣଙ୍କ ରୂପରେ ସ୍ମରଣ କରନ୍ତି। ତୁମେ ହିଁ ଶ୍ରୀକୃଷ୍ଣ ଶରୀର ଅଂଶ ବୋଲି ସେମାନେ କଳ୍ପନା କରନ୍ତି। ପ୍ରଭାସ କ୍ଷେତ୍ରରେ ପାଣ୍ଡବଙ୍କ ଦ୍ୱାରା ଶ୍ରୀକୃଷ୍ଣଙ୍କର ଶରବିତ ଶରୀର ସମ୍ପୂର୍ଣ୍ଣ ଦାହ ସମ୍ଭବ ହୋଇନଥିଲା, ତେଣୁ ସେ ଅର୍ଦ୍ଧଦଗ୍ଧ ପିଣ୍ଡକୁ ସେମାନେ ସମୁଦ୍ର ମଧ୍ୟରେ ବିସର୍ଜନ କରିଥିଲେ। ସେଇ ପିଣ୍ଡ ଭାସି ଭାସି ଆସି ପଶ୍ଚିମରୁ ପୂର୍ବରେ ଶ୍ରୀକ୍ଷେତ୍ରରେ ଏକ ପାର୍ଶ୍ୱରେ ଲାଗିଥିଲା। ଏହି ଶରୀର ହିଁ ତୁମରି ଶରୀର ବୋଲି ପୁରାଣକାର ଗଣ ମତ ବ୍ୟକ୍ତ କରିଥାନ୍ତି। ତୁମକୁ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭାବରେ ଭକ୍ତଗଣ ପୂଜା କରନ୍ତି। ତୁମେ ହେଉଛ ଲୀଳା ପୁରୁଷୋତ୍ତମ, ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଶ୍ରୀକୃଷ୍ଣ ଅଗ୍ରଜ ବଳରାମ ଭଗ୍ନୀ ସୁଭଦ୍ରାଙ୍କୁ ନେଇ ବିରାଜିତ ବୋଲି ସେମାନେ ଭାବନ୍ତି। ସେଇଥିପାଇଁ କୁହାଯାଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସର୍ବସମ୍ପ୍ରଦାୟର ଦେବତା। ଆଜି ପତାକା ଗଣ୍ଠିଲାଟିକୁ ଧୀର ସ୍ଥିର ଭାବରେ ସେ ଦେଖିକି ବାଟ ଅଗଣାରେ ଭକ୍ତଙ୍କୁ ଦେଖି ସେ ତାଙ୍କର ସେବାରେ ନିମଗ୍ନ ରହିଛନ୍ତି। ଉପରି ଭାଗରେ ରହିଛନ୍ତି ସେବକ, ଧ୍ୱଜାବନ୍ଧା ଚୁନରା ସେବକ, ତଳେ ମଧ୍ୟ ତାଙ୍କର ସେବକମାନେ ରହିଥାନ୍ତି ସେ ପତାକାକୁ ସବୁ ଗ୍ରହଣ କରି ନେବା ପାଇଁ। ତେଣୁ ଆମେ ଯେତେବେଳେ ପ୍ରଭୁଙ୍କୁ ଜଗନ୍ନାଥଙ୍କୁ କହୁଛେ, ଭକ୍ତ ଆସୁଛନ୍ତି, ପ୍ରଭୁ ତୁମେ ଶ୍ରୀକୃଷ୍ଣ, ତୁମେ ଶ୍ରୀରାମ, ମାତ୍ର ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ନା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, କିଏ ତୁମେ? ତୁମେ ସର୍ବ, ତୁମେ ସର୍ବେଶ୍ୱର, ସର୍ବମୟ। ସେସବୁ ଭକ୍ତ କହିଥାଏ। ଯେତେବେଳେ କୁହେ ପ୍ରଭୁ ତୁମେ ଶ୍ରୀରାମ ନା ତୁମେ ଶ୍ରୀକୃଷ୍ଣ, କିଏ ତୁମେ ପ୍ରଭୁ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ନା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ? କାରଣ ଜଣେ ହେଉଛନ୍ତି ଲୀଳା କରିଥିଲେ କିଏ ନା କୃଷ୍ଣ, କୃଷ୍ଣ ଲୀଳା। ତେଣୁ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ କିଏ ତୁମେ? ତୁମେ ସର୍ବ, ତୁମେ ସର୍ବେଶ୍ୱର, ସର୍ବମୟ। କେହି କେହି ତୁମକୁ ସେଇ ନିର୍ଗୁଣ ବ୍ରହ୍ମ ରୂପରେ କଳ୍ପନା ଉପଲବ୍ଧି କରିବାକୁ ଚେଷ୍ଟା କରିଥାନ୍ତି। ସେଇମାନେ ହିଁ କୁହନ୍ତି ତୁମେ ବ୍ରହ୍ମ, ତୁମର ଇଚ୍ଛାରେ ତୁମେ ଶ୍ରୀରାମ ଶ୍ରୀକୃଷ୍ଣ, ତୁମେ ସବୁକିଛି ହେଇଯାଅ। ତେଣୁ ଶ୍ରୀମନ୍ଦିରରେ ଦେଖିବେ ରାମ ଜନ୍ମ, ଶ୍ରୀରାମଙ୍କର ଜନ୍ମ ଯେତେବେଳେ ଦେଖୁଛନ୍ତି ରାମ ନବମୀ ନିଶ୍ଚିତ ଭାବରେ ପାଳନ ଶ୍ରୀକ୍ଷେତ୍ରରେ ପାଳନ କରାଯାଇ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ଜନ୍ମାଷ୍ଟମୀ ଆସିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ତେଣୁ ଭକ୍ତ ଆପଣଙ୍କୁ ସେଇ ଭାବରେ କହେ କ'ଣ ନା ତୁମେ ବ୍ରହ୍ମ, ତୁମରି ଇଚ୍ଛାରେ ତୁମେ ଶ୍ରୀରାମ, ତୁମରି ଇଚ୍ଛାରେ ତୁମେ ଶ୍ରୀକୃଷ୍ଣ, ତୁମେ ସବୁକିଛି ହେଇଯାଅ। ତୁମରି ନିରାକାର ସତ୍ତା ଭକ୍ତର ଭକ୍ତିର ଆକର୍ଷଣରେ ସାକାର ରୂପ ଧାରଣ କରେ। ଆଜି ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଡାକୁଛି, କିଏ ଆଖି ବନ୍ଦ କରି ଡାକୁଛି, କିଏ ହାତ ଉର୍ଦ୍ଧ୍ୱବାହୁ ହେଇ ଡାକୁଛି, ସେ ନିରାକାର ବ୍ରହ୍ମ ସାକାର ରୂପରେ ଭକ୍ତ ଅନୁଭବ କରିଥାଏ, ଦର୍ଶନ କରିଥାଏ। ସେଥିପାଇଁ କୁହାଯାଏ ତୁମେ ନିରାକାର, ତୁମେ ପୁଣି ସାକାର। କାହିଁ ଭକ୍ତ ଭକ୍ତିର ଆକର୍ଷଣରେ ସାକାର ରୂପ ଧାରଣ କରେ, ନିର୍ଗୁଣ ଗୁଣବନ୍ତ ହୁଏ। ତେଣୁ ପ୍ରଭୁଙ୍କୁ ଯେଉଁମାନେ ଆଶ୍ରିତ ହୋଇଯାଆନ୍ତି, ପ୍ରଭୁଙ୍କୁ ଭରସା ରଖିଥାନ୍ତି, ତାଙ୍କର ଚକ୍ର ଆଡ଼ୁଆଳରେ ପ୍ରଭୁ ରଖିଥାନ୍ତି। ଯେଉଁ ଚିତ୍ରଟିଏ ଦେଖିଲେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀ ନୀଳଚକ୍ର ଚତୁଃପାର୍ଶ୍ୱରେ ଏ ସାରା ଜଗତ, ଏ ସଂସାର ଭକ୍ତମାନଙ୍କୁ ଦେଖୁଥିଲେ, ନୀଳଚକ୍ର ଆଡ଼ୁଆଳରେ ସେ ରହିଥିଲେ। ଏ ଚିତ୍ରଟି ଆପଣଙ୍କୁ ବେଶ ଆନନ୍ଦିତ ବା ଆନନ୍ଦ ଅନୁଭବ ପୁନର୍ବାର ପୁଣି ଦେଖନ୍ତୁ ଯେଉଁ ସମଗ୍ର ସଂସାର ଭ୍ରମ ସୃଷ୍ଟି କରୁଛି ଆପଣଙ୍କୁ, ନୀଳଚକ୍ରର ଚତୁଃପାର୍ଶ୍ୱ, ନୀଳଚକ୍ରର ଆଡ଼ୁଆଳରେ ସମସ୍ତେ ରହିଛନ୍ତି, ତାହା ହିଁ ସତ୍ୟ। ଭଗବାନ ସମସ୍ତଙ୍କୁ ତାଙ୍କର ଏ ସୁନ୍ଦର ସୃଷ୍ଟି, ତାଙ୍କର ଏ ସଂସାରକୁ ତାଙ୍କର ଚକ୍ର ଆଡ଼ୁଆଳରେ ସେ ରଖିଥାନ୍ତି। ଧ୍ୱଜାବନ୍ଧା ସେବକ ଯେତେବେଳେ ଦଧି ନୌତି ନିକଟରେ ପହଞ୍ଚି ଯାଆନ୍ତି ନୂତନ ପତାକାକୁ ନେଇ, ଭକ୍ତମାନେ ଚିନ୍ତା କରନ୍ତି ଯେ ଇଏ ତାଙ୍କର ଆଜିର ଭକ୍ତମାନଙ୍କର ଭକ୍ତି ଏବଂ ବିଶ୍ୱାସର ସ୍ୱରୂପ। ପ୍ରତ୍ୟେକଟି ପତାକାରେ ଯେଉଁ ଭକ୍ତମାନେ ପ୍ରଦାନ କରିଥାନ୍ତି ତାଙ୍କର ପ୍ରଗାଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଏବଂ ଅନ୍ତରରେ ଭକ୍ତି, ସେ ବିଶ୍ୱାସ ଭକ୍ତିର ପ୍ରତୀକ ହେଉଛନ୍ତି ଏ ପତାକା। ପ୍ରଥମେ ବିଶ୍ୱାସ ଆସିଯାଏ, ପ୍ରଭୁଙ୍କ ପାଖରେ ବିଶ୍ୱାସ ଆସିବ, ବିଶ୍ୱାସ ବଢ଼ିଯାଏ। ବିବିଧ ପ୍ରକାର ପୁରାଣ ଶାସ୍ତ୍ର ପଢ଼ିବେ, ବିବିଧ ପ୍ରକାର ଧର୍ମ ଗ୍ରନ୍ଥମାନ ପଢ଼ିବେ, ବିଶ୍ୱାସ ଆସିବ। ବିଶ୍ୱାସ ଆସିଯିବ ଏବଂ ଯେତେବେଳେ ଭୟଙ୍କର କିଛି ବିପଦ ପଡ଼ିଥାଏ, ସେ ବିପଦରୁ ସବୁଆଡ଼ୁ ଆପଣ ନିରାଶ ହେଇଥିବେ, ଯେତେବେଳେ ପ୍ରଭୁଙ୍କୁ ଡାକିଥିବେ ସେ ମହାବିପଦରୁ ଉଦ୍ଧାର କରିଦେଇଥିବେ, ଆପଣ ସ୍ୱୀକାର କରିଯାଆନ୍ତି, ନାଇଁ ଭଗବାନ ମୋତେ କୃପା କରିଛନ୍ତି ବୋଲି। ବିଶ୍ୱାସ ବଢ଼ିଯାଏ। ତେଣୁ ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥ। ଥରେ ଯିଏ ତାଙ୍କୁ ଡାକିଛି, ଚିନ୍ତା କରିଛି, ତାର ବିଶ୍ୱାସ କ୍ଷୟ ହୋଇନଥାଏ, ବିଶ୍ୱାସ ଦୃଢ଼ ହେଇଯାଇଥାଏ। ବିଶ୍ୱାସ ତାର ଦୃଢ଼, କାରଣ ଅନେକ ନାସ୍ତିକ ସେ ଆସ୍ତିକ ହେଇଯାଇଛନ୍ତି। ଯାହାର ନକାରାତ୍ମକ ଭାବ ଥାଏ, ଧର୍ମକୁ ବିଶ୍ୱାସ କରନ୍ତିନି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ସେମାନେ ମଧ୍ୟ ପ୍ରଭୁଙ୍କ ସଂସ୍ପର୍ଶରେ ଆସି ବା ନୀଳଚକ୍ରଙ୍କର ଦର୍ଶନରେ ଆସି ସେ ସେଇ ଆଧ୍ୟାତ୍ମିକ ମାର୍ଗକୁ ପାଥେୟ କରି ନେଇଛନ୍ତି। ପ୍ରଭୁ ସଦାବେଳେ ବିଶ୍ୱାସ ଭରି ଦିଅନ୍ତି ସମସ୍ତଙ୍କ ହୃଦୟ ଭିତରେ। ତେଣୁ ତାଙ୍କୁ କୁହାଯାଏ ଇଏ ହେଉଛନ୍ତି ବିଶ୍ୱାସର ଦେବତା। ୟାଙ୍କ ପାଖରେ ପହଞ୍ଚିଗଲେ ବିଶ୍ୱାସ ଦୃଢ଼ ହେଇଯାଇଥାଏ। ଯେମିତି ହେଲେ ଆପଣ କହିବେ, ନାଇଁ ଭଗବାନ ଅଛନ୍ତି, ସେ ଜୀବନ୍ତ ଠାକୁର। କିଏ କହେ ଜୀବନ୍ତ ଠାକୁର, କିଏ କହେ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର, ମହାପ୍ରଭୁ ସବୁ ଶୁଣୁଛନ୍ତି, ମହାପ୍ରଭୁ ସବୁ ଦେଖୁଛନ୍ତି। ସ୍ୱୀକାର, ଯିଏ ସ୍ୱୀକାର କରୁନଥିବ ସେ ସ୍ୱୀକାର କରିବ। ଏଭଳି ଠାକୁର ମହାପ୍ରଭୁ ଜଗନ୍ନାଥ, ତାଙ୍କର ଏଭଳି ଲୀଳା, ଏଭଳି ତାଙ୍କୁ ମାୟା ବିସ୍ତାର କରିବେ, ନ ମାନିବା ଲୋକ ମଧ୍ୟ ମାନିବ, ନାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବବ୍ୟାପ୍ତ, ସିଏ ହିଁ ଶ୍ରେଷ୍ଠ, ସିଏ ହିଁ ଇଷ୍ଟ, ସିଏ ହିଁ ମୁଖ୍ୟ। ପ୍ରଭୁଙ୍କୁ ସ୍ୱୀକାର କରିଯାଆନ୍ତି। ଅନେକ ସାଧୁ, ଅନେକ ସନ୍ଥ, ଅନେକ ମୁନି ଋଷି ଏ ଶ୍ରୀକ୍ଷେତ୍ରକୁ ଆସିଥିଲେ ଦର୍ଶନ ପାଇଁ। ଦର୍ଶନ କରିକି ଆଉ ଯାଇନାହାନ୍ତି, ରହିଯାଇଛନ୍ତି। ପ୍ରଭୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆଉ ଯିବାର ନାହିଁ, ଆପଣଙ୍କୁ ଛାଡ଼ି, ଆପଣଙ୍କ ଏ କ୍ଷେତ୍ର ଛାଡ଼ିକି ଆଉ ଯିବାର ନାହିଁ। ପ୍ରଭୁ ମଧ୍ୟ କୃପା ପ୍ରଦାନ କରିଛନ୍ତି। ଅନେକ ସନ୍ଥ ଋଷି ଏଠାରେ ଆଶ୍ରମ କରି ରହିଯାଇଛନ୍ତି। ପ୍ରଭୁଙ୍କର କୃପା କରୁଣା ପ୍ରାପ୍ତ ହୋଇ ଏଇଠାରେ ହିଁ ସେ ତାଙ୍କର ରହିଛନ୍ତି, ଅନ୍ୟତ୍ର ଆଉ କୁଆଡ଼େ ଯାଇନଥିଲେ। କାରଣ ଇଏ ହେଉଛନ୍ତି ସିଦ୍ଧିର କ୍ଷେତ୍ର। ସିଦ୍ଧିଦାତା ହେଉଛନ୍ତି କିଏ? ପ୍ରଭୁ। ସବୁ ସ୍ଥାନରେ ଆପଣ ସାଧନା କରିବେ, ସବୁ ସ୍ଥାନକୁ ଯିବେ, ସାଧନା କରିବାକୁ ଯିବେ, କିନ୍ତୁ ଏଠିକି ଆସିବେ ସିଦ୍ଧି ପ୍ରାପ୍ତ କରିବେ। ଯାହା ସାଧନା କରିଥିବେ, ସାଧନାର ସିଦ୍ଧି ଏଇ ମାଟି, ଏଇ କ୍ଷେତ୍ର, ଏଇ ଧାମରେ ହେଇଥାଏ। ଏଇ ନୀଳଚକ୍ର ମୁଖ ସାକ୍ଷୀ ରହିଥାନ୍ତି। କାରଣ ପ୍ରଥମେ ଯିଏ ଆସିଥାଏ, ଯେଡ଼େ ବଡ଼ ସାଧକ ଆସୁ, ସନ୍ଥ ମୁନି ଋଷି ଆସନ୍ତୁ, ପ୍ରଥମେ ସେ ସାକ୍ଷାତ ସେଇ ଶ୍ରୀ ନୀଳଚକ୍ରଙ୍କର ଦର୍ଶନ କରି ପତିତ ପାବନ ପତାକାଙ୍କର ଦର୍ଶନ କରିଥାନ୍ତି। ତାପରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ସେଇ ଚକ୍ର ଦର୍ଶନରେ ସେ ତାଙ୍କର ସମସ୍ତ ସିଦ୍ଧି ପ୍ରାପ୍ତ ହେଇଯାଆନ୍ତି, ବିଭୋର ହେଇଯାଆନ୍ତି। ଯେମିତି ଭକ୍ତମାନେ ଆଜି ଦୁଇ ବାହୁ ଟେକି ତାଙ୍କର ପ୍ରଭୁଙ୍କୁ ଅନ୍ତର ଭିତରେ ଧ୍ୟାନ କରୁଛନ୍ତି, ସ୍ମରଣ କରୁଛନ୍ତି, ତୁଣ୍ଡରେ ତାଙ୍କର ନାମକୁ ଧରିଛନ୍ତି, ଅନେକ ସିଦ୍ଧ ପୁରୁଷ ସାଧୁ ସନ୍ଥମାନେ ମଧ୍ୟ ନୀଳଚକ୍ର ଦର୍ଶନରେ ତାଙ୍କର ସ୍ୱତଃ ଉର୍ଦ୍ଧ୍ୱବାହୁ ହେଇଯାଆନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସକଳ ସୃଷ୍ଟିର କର୍ତ୍ତା ଏବଂ ସକଳ ସଂସାରର ନିୟନ୍ତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତାଙ୍କୁ ଛାଡ଼ି କେହି କୌଣସି ପ୍ରାଣୀ ବଞ୍ଚି ନାହିଁ। ପ୍ରତ୍ୟେକ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ ସିଏ। ତେଣୁ କୁହାଯାଏ ସିଏ ପ୍ରାଣୀ, ପ୍ରତ୍ୟେକ ପ୍ରାଣୀ ଭିତରେ ଯେଉଁ ଆମର ଖାଲି ମନୁଷ୍ୟ କ'ଣ, ମନୁଷ୍ୟ ଛାଡ଼ିକି, ମନୁଷ୍ୟକୁ ଛାଡ଼ିଦେଲେ ସବୁ ପ୍ରାଣୀ ତାଙ୍କର ଦ୍ୱାରା ହିଁ ସେ ବଞ୍ଚିଥାନ୍ତି। ଆଜି କେତେ ଆନନ୍ଦ ଚିତ୍ତରେ ସେଇ ପ୍ରଭୁଙ୍କର ଶବ୍ଦ ବ୍ରହ୍ମ ହେଉଛି ନାମ ଉଚ୍ଚାରଣ କରିବା। ଯେଉଁ ନାମଟି ଶୁଣୁଛନ୍ତି ଆପଣ ଭକ୍ତମାନଙ୍କ ଠାରୁ, ସେଇ ଶବ୍ଦ ବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ସାଧକ ସାଧନା କରିଥାନ୍ତି, ଆପଣ ସାଧନା କରିଥାନ୍ତି, ସାଧନା ଦ୍ୱାରା ସିଦ୍ଧିଲାଭ କରିହୁଏ। ସାଧନାର ବିଭିନ୍ନ ପଥ ରହିଛି, ବହୁ ମତ ବହୁ ପଥ ବୋଲି ସବୁ ପଥର ଲକ୍ଷ୍ୟ ଗୋଟିଏ। ସେ ହେଉଛି କ'ଣ ନା ଏଇ ପ୍ରଭୁଙ୍କର ସିଦ୍ଧିଲାଭ କରିବାର ସ୍ଥାନ। ମନ୍ତ୍ର କୁହନ୍ତୁ, ସ୍ତୁତି କୁହନ୍ତୁ, ନାମ କୁହନ୍ତୁ, ଜପ କୁହନ୍ତୁ, ଯାହା କିଛି କହିବେ, ଯେଉଁ ଶବ୍ଦ ବାହାରିଥାଏ ସେ ଶବ୍ଦ ହିଁ ନାଦ ବ୍ରହ୍ମ। ନାଦ ବ୍ରହ୍ମ ଶ୍ରୁତି ଗୋଚର ହୋଇଥାଏ। ସାଧାରଣ ମନୁଷ୍ୟ କଥା କହୁଥିବା ବେଳେ ସେ ବୁଝିପାରେ ନାହିଁ ଯେ ସେ କଥା ଗୁଡ଼ିକ କେଉଁଠି ଆସୁଛି। ପ୍ରତ୍ୟେକ ବାକ୍ ତା ସେ ଅନୁଭବ କରିପାରେନି ଭଗବାନଙ୍କୁ। କାରଣ ଆମେ କଥା କହିପାରୁଛେ, କଥା କହିବାର ଶକ୍ତି ହିଁ ଭଗବାନ ଦେଇଛନ୍ତି। ଯଦି ମୁକ କରିଦେଇଥାନ୍ତେ, ଆପଣଙ୍କର କହିବା ଶକ୍ତି ନଥାନ୍ତା, ଆପଣ ମୁକ ହେଇଥାନ୍ତେ। ଦେଖିବା ଶକ୍ତି ନଥିଲେ ଆପଣ ଭିନ୍ନକ୍ଷମ ହେଇଯାଇଥାନ୍ତେ, ଦୃଷ୍ଟି ଶକ୍ତି ନଥାନ୍ତା। ତେଣୁ ଇଏ ସବୁ ଯାହା ଆପଣ ଦେଖୁଛନ୍ତି, ଦେଖୁଛନ୍ତି ଧଳା ରଙ୍ଗର ପତାକା ସୁନ୍ଦର ଭାବରେ ଯେତେବେଳେ ଆଜିର ପ୍ରଭୁଙ୍କର ଜଗତର କଲ୍ୟାଣ, ଜଗତ ମଙ୍ଗଳ ପାଇଁ, ଜଗତକୁ ଉଦ୍ଧାର, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଧଳା ରଙ୍ଗର ପତାକା ଯେତେବେଳେ ଉର୍ଦ୍ଧ୍ୱକୁ ଟେକିଛନ୍ତି ଅନନ୍ତ ଆକାଶକୁ, ଚୁନରା ସେବକ ନୀଳଚକ୍ର ସହିତ ବ୍ରହ୍ମଦଣ୍ଡକୁ ରୁନ୍ଧି ଦେଉଛନ୍ତି, ସେତେବେଳେ ଭକ୍ତ ସେ ପ୍ରଭୁଙ୍କ ସହିତ ସେ ନିଜେ ଛନ୍ଦି ହେଇଯାଉଛନ୍ତି, ଭାବରେ ଛନ୍ଦି ହେଇଛନ୍ତି। ଭାବର ଛନ୍ଦ ଯେଉଁ ଭାବରେ ଭାବରେ ଭାବଗ୍ରାହୀକି ଦେଖିବା, ଅନୁଭବ କରିବା, ଆଜି ସକଳ ଭକ୍ତମାନଙ୍କର ଯେଉଁ ଆକୁଳ ନିବେଦନ ପ୍ରାର୍ଥନା, କାରଣ ଏଠି ବି ଆସିଥାନ୍ତି, ପ୍ରାର୍ଥନା କରିଥାନ୍ତି ପ୍ରଭୁ। କାରଣ ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ପ୍ରଭୁଙ୍କ ପାଖକୁ ଗଲେ ମୋର ହେଇଯିବ, କୌଣସି କାର୍ଯ୍ୟ ରହିବନି, ଯାହା ରହିଯାଇଛି ତାହା ହେଇଯିବ। ଏ ବିଶ୍ୱାସ ନେଇକି ମଧ୍ୟ ସବୁଠୁ ଫେଲ୍ ମାରିବା ପରେ, ସବୁଠୁ ନିରାଶ ହେବା ପରେ, ସବୁଠୁ ନିଷ୍ଫଳ ହେବା ପରେ ଗୋଟିଏ ଫଳପ୍ରଦ ଠାକୁର ବା ଗୋଟିଏ ବିଶ୍ୱାସର ଠାକୁର ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିଯାଆନ୍ତି। ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରନ୍ତି, ପ୍ରଭୁ ସବୁଆଡ଼ୁ ମୁଁ ନିରାଶ ହେଲି ପ୍ରଭୁ। ଏହା ବି ସ୍ୱୀକାର କରନ୍ତି, ପ୍ରଭୁ ସବୁ ଦିଗରୁ, ସବୁ ଦ୍ୱାରରୁ, ସବୁ ସ୍ଥାନରୁ ମୁଁ ନିରାଶ, ମୋ ପାଇଁ କେହି ନାହାନ୍ତି, ସମସ୍ତେ ମୋର ହାତ ଛାଡ଼ି ଦେଇଛନ୍ତି। ଯଦି ଆପଣ ହାତ ଛାଡ଼ିଦେବେ ତାହେଲେ ମୋର ଆଉ କିଛି କହିବାର ନାହିଁ। ୟା ମୋତେ ସ୍ୱୀକାର କରି ପ୍ରଭୁଙ୍କୁ ବ୍ୟାକୁଳ ପ୍ରାର୍ଥନା ନିବେଦନ କରିଥାଏ। ପ୍ରଭୁ ମଧ୍ୟ ଶ୍ରବଣ କରିଥାନ୍ତି, କାରଣ ପ୍ରଭୁ ବସିଛନ୍ତି ସମସ୍ତ କଥାକୁ ଶ୍ରବଣ କରିବା ପାଇଁ। ପ୍ରଭୁ ଯଦି ସମସ୍ତ ଦୁଃଖ ଶ୍ରବଣ କରୁଛନ୍ତି, ସମସ୍ତଙ୍କର କଥାକୁ ଶ୍ରବଣ କରୁଛନ୍ତି, ତେଣୁ ପରମଶାସ୍ତ୍ର ଭାଗବତକୁ ଆମେ କାହିଁକି ଶ୍ରବଣ ନ କରିବା? ଆମେ ଶିଖିଛେ ପ୍ରଭୁଙ୍କ ଠାରୁ ଶୁଣିବା। ତେଣୁ ପରମଶାସ୍ତ୍ର ଭାଗବତ ଶୁଣି ପରମ ଆନନ୍ଦ ଲଭିବା ସହିତ ଆମେ ଭଗବାନଙ୍କ ମାର୍ଗରେ ଯିବା, ଏ ସଂକଳ୍ପ ନେବା। ଆସନ୍ତୁ ଧ୍ୱଜାବନ୍ଧା ସେବା ପରେ ପ୍ରଥମ ଅଧ୍ୟାୟ ଦ୍ୱିତୀୟ ସ୍କନ୍ଦ ଆଜି ପରମଶାସ୍ତ୍ର ଭାଗବତ, ଯେଉଁ ଭାଗବତକୁ ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ଭାବର କଣ୍ଠରେ ପରିବେଷଣ କରିଛନ୍ତି, ଗାଇଛନ୍ତି। ଆମେ ସେ ପରମଶାସ୍ତ୍ର ଭାଗବତ ପରିସର ଭିତରେ ଭଗବତ ସ୍ୱରୂପ ହେଇ ଭଗବତ ସତ୍ତା ଅନୁଭବ କରି ଭଗବାନଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ